ନିକଟରେ ଜୁବିନ୍ ନଟିଆଲ ଅଭିନେତ୍ରୀ ନିକିତା ଦତ୍ତଙ୍କ ସହ ଲଞ୍ଚ ଡେଟ୍ରେ ଯାଇଥିବା ବେଳେ ଆମ କ୍ୟାମେରାରେ ନଜର ଆସିଥିଲେ। ସେ ତାଙ୍କର ଗୀତ ଓ ଆଉଟଲୁକ୍କୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଖୁବ୍ ପରିଚିତ। ଆଉଟଲୁକ୍ ଉପରେ କହିବାକୁ ଗଲେ ବ୍ଲାକ୍ ହୁଡି ଗ୍ରେ ପ୍ୟାଣ୍ଟରେ ଏବଂ ନିକିତା ଏକ ବ୍ଲୁ ସର୍ଟ ଡ୍ରେସ୍ରେ ବେଶ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ଜୁବିନ୍ ନଟିଆଲ ଇଣ୍ଡିଆନ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ନବାଗତ ସିଙ୍ଗର ଭାବେ କମ୍ ଦିନରେ ବହୁତ ହିଟ୍ ସଙ୍ଗ୍ ଦେଇଛନ୍ତି। ବଲିଉଡ୍ର ସିଲଭର ସ୍କ୍ରିନ୍ରେ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସ୍ଙ୍କ ଲଭ୍ ଷ୍ଟୋରିକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି, କିନ୍ତୁ ତାଙ୍କର ସେହି ଅନ୍ସ୍କ୍ରିନ୍ କେମିଷ୍ଟ୍ରିକୁ ପ୍ରେଜେଣ୍ଟେଟିଭ୍ ୱେରେ ଦେଖାଇବା ପାଇଁ ମ୍ୟୁଜିକ୍ ଟ୍ରାକ୍ ନିହାତି ଜରୁରୀ, କାରଣ ଏହା ହିଁ ଉଭୟଙ୍କ ରୋମାନ୍ସକୁ ସଙ୍ଗୀତରେ ସଜାଇ ଦର୍ଶକଙ୍କ ମନକୁ ଛୁଇଁଥାଏ। ତେବେ ସେହିଭଳି ଜଣେ ବଲିଉଡ୍ ସିଙ୍ଗର ହେଲେ ଜୁବିନ୍। ପ୍ରଥମେ 2011ରେ ସେ ଟେଲିଭିଜନ ମ୍ୟୁଜିକ୍ ରିଏଲିଟି ଶୋ ଏକ୍ସ ଫ୍ୟାକ୍ଟରରେ ଭାଗ ନେଇ ଟପ୍ 25ରେ ସ୍ଥାନ ପାଇଥିଲେ। ପରେ 2014ର ଫିଲ୍ମ ସୋନାଲି କେବଲ୍‌ରେ ଏକ୍ ମୁଲାକାତ ଗୀତ ଗାଇ ଇଣ୍ଡିଆନ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ, ଯାହା ଖୁବ୍ ହିଟ୍ ହୋଇଥିଲା। ବାସ୍ ତାପରଠାରୁ ସେ ତାଙ୍କ ମ୍ୟୁଜିକ୍ କ୍ୟାରିୟରରେ ବହୁ ହିଟ୍ ସଙ୍ଗ୍ ଦେଇ ଚାଲିଛନ୍ତି। ସେହି ବର୍ଷ ଦ ସକିନ୍ସ ଫିଲ୍ମର ମେହେରବାନୀ, 2015ରେ ବଜରଙ୍ଗୀ ଭାଇଜାନର ଜିନ୍ଦଗି, ଫିଲ୍ମ ଜଜ୍ବାର ବନ୍ଦେୟା, ପରେ ତୁ ଇତନି ଖୁବସୁରତ ହେ ରିଲୋଡେଡ୍, ସମନ୍ତର ଭଳି ହିଟ୍ ଗୀତ ଗାଇ ଏକ ସକ୍ସେସଫୁଲ୍ ସିଙ୍ଗର ଭାବେ ନିଜକୁ ଏଷ୍ଟାବ୍ଲିସ୍ କରିପାରିଛନ୍ତି। 2015ର ଫିଲ୍ମ ସରାୟନାଡୁରେ ଗୀତ ଗାଇ ତେଲୁଗୁ ଡେବ୍ୟୁ କରିଥିଲେ। ତା ସହ ବେଙ୍ଗୁଲି ମୁଭି ଆସିକିରେ ମଧ୍ୟ ଗୀତ ଗାଇ ବେଙ୍ଗୁଲି ଡେବ୍ୟୁ କରିଥିଲେ। ପରେ ସେ ଏକ୍ ଦୁଜେ କେ ବାସ୍ତେର ଟାଇଟଲ୍ ଟ୍ରାକ୍, ଫିତୁର ଫିଲ୍ମର ତେରେ ଲିଏ, ଫିଲ୍ମ ଇସ୍କ ଫରେଭର ଟାଇଟଲ୍ ଟ୍ରାକ୍, ଫିଲ୍ମ 1920 ଲଣ୍ଡନର ଗୁମନାମ ହେ କୋଇ, ଫିଲ୍ମ ୱାନ୍ ନାଇଟ୍ ଷ୍ଟ୍ରାଣ୍ଡର ଲେ ଚଲା ଭଳି ଗୀତ ଗାଇଥିଲେ, ଯାହା ଫ୍ୟାନ୍ମାନଙ୍କୁ ବେଶ୍ ପସନ୍ଦ ଆସିଥିଲା। ପରେ କାବିଲ, ଓକେ ଜାନୁ, ରାପ୍ତା, ଟ୍ୟୁବ୍ଲାଇଟ୍, କମାଣ୍ଡୋ 2, ମସିନ୍, ଜଲି ଏଲ୍ଏଲ୍ବି 2, ଦିଲ୍ ଜଙ୍ଗଲି, ବାଘି 2, କବୀର ସିଂ ଭଳି ଫିଲ୍ମ ପାଇଁ ଗୀତ ଗାଇ ଖୁବ୍ ଲୋକପ୍ରିୟ ହୋଇଥିଲେ। ସେ 2015ରେ ତାଙ୍କର ଜିନ୍ଦଗି କୁଛ ତୋ ବତା ଗୀତ ପାଇଁ ମିର୍ଚି ମ୍ୟୁଜିକ୍ ଆୱାର୍ଡ, ତୁ ସୁରଜ ଓ ସାଞ୍ଜ ପିଆଜି ଗୀତ ପାଇଁ ଇଣ୍ଡିଆନ ଟେଲିଭିଜନ ଏକାଡେମୀ ଆୱାର୍ଡ ଜିତିଥିଲେ। ନିକଟରେ ସେ ହଲିଉଡ୍ ଫିଲ୍ମ ଇନିସିଏସନରେ ବ୍ରେକିଂ ଦ ରୁଲ୍ସ ଗୀତ କମ୍ପୋଜ୍ କରିଥିଲେ, ଯାହା ତାଙ୍କର ହଲିଉଡ୍ ଡେବ୍ୟୁ ଥିଲା। ଫିଲ୍ମରେ ଗୀତ ଗାଇବା ସହ ସେ ମ୍ୟୁଜିକ୍ ଭିଡିଓରେ ମଧ୍ୟ ଗୀତ ଗାଇଛନ୍ତି। ହାଇ ଦିଲ୍ ହମନୱା ମେରେ, ଦିଲ୍ ଚାହତେ ହୋ ମେ ଜିସ୍ ଦିନ ଭୁଲା ଦୁଁ, ୱଫା ନା ରାସ ଆଇ, ବରସାତ କି ଧୁନ, ଖୁସି ଜବ୍ ଭି ତେରି ଭଳି ମ୍ୟୁଜିକ୍ ଭିଡିଓରେ ତାଙ୍କ ଅଭିନୟ ସହ ଗୀତ ଶୁଣିବାକୁ ମିଳିଥିଲା, ଯାହା ଆଜି ବି ୟୁଟ୍ୟୁବ୍ରେ ବହୁ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟଡାଉନ୍ କରିଚାଲିଛି। ତେବେ ଆଗାମୀ ଦିନରେ ଏହି ନୂଆ ଯୋଡ଼ା ଫ୍ୟାନ୍ମାନଙ୍କୁ କ'ଣ ନୂଆ ଭେଟିଦେବେ ତାକୁ ଅପେକ୍ଷା।